ଆପଣଙ୍କୁ କହିବି ବେଲ ବୃକ୍ଷର ଉତ୍ପତ୍ତି। ଯେତେବେଳେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛି, କ'ଣ କଲେ ଶିବ ସନ୍ତୁଷ୍ଟ ହେବେ ଏବଂ ମୁଁ ତାଙ୍କ ବର ପ୍ରାପ୍ତି କରିବି? ବିଷ୍ଣୁ କହିଲେ, ଆପଣ 308 ପଦ୍ମ ଫୁଲ ଯଦି ଶିବଙ୍କୁ ଦେଇ ମନ ଏବଂ ଏକାଗ୍ରତା ଚିତ୍ତରେ ଭକ୍ତିରେ ପୂଜିବ, ନିଶ୍ଚିନ୍ତ ଶିବ ସନ୍ତୁଷ୍ଟ ହେବେ। ଏବଂ ମହାଲକ୍ଷ୍ମୀ କ'ଣ କଲେ, ଶିବଙ୍କର ଲିଙ୍ଗ ସ୍ଥାପନ କରି ସାଙ୍ଗେ ସାଙ୍ଗେ 308 ପଦ୍ମ ଫୁଲ ଯୋଗାଡ଼ କରି ପୂଜାରେ ବସିଗଲେ। ମା ଓଁ ନମଃ ଶିବାୟ ଉଚ୍ଚାରଣ କରି ପ୍ରତିଟି ଫୁଲକୁ ଦେଇ ଚାଲିଲେ। ଶିବ ଏହା ଦେଖି ମାୟା କଲେ, 2ଟି ପଦ୍ମ ଫୁଲକୁ ଗାୟବ କରିଦେଲେ। ଯେତେବେଳେ ମା 306 ସରିଯାଇଛି, 307 ଗୋଲାପ ପଦ୍ମ ଫୁଲ ଦେବେ, ସେତିକିବେଳେ ମାଆଙ୍କ ମୁଣ୍ଡରେ ଆଉ କିଛି ବୁଦ୍ଧି ବସିଲାନି। ନିଜର ଭଲ ପାଇବା ବା ସ୍ନେହ ଭକ୍ତିକୁ ପ୍ରମାଣ କରିବାକୁ ଯାଇ ସେ ତାଙ୍କର ସ୍ତନକୁ କାଟିଦେଲେ, ବାମପଟ ସ୍ତନକୁ। ଏହା ଦେଖି ହଠାତ୍ ଶିବ ଆବିର୍ଭାବ ହେଲେ ଏବଂ ମାଆଙ୍କୁ କହିଲେ, ମା ତୁମେ କ'ଣ କଲ? ନାରୀର ସୌନ୍ଦର୍ଯ୍ୟ, ନାରୀ ଯାହା ପାଇଁ ଆଜି ସୃଷ୍ଟିର ସଂସାର, ତୁମେ ଭକ୍ତିରେ, ମୋ ଭକ୍ତିରେ ଏତେ ନିମଗ୍ନ ହୋଇଗଲ ଯେ ନିଜର ସ୍ତନ ଯୁଗଳକୁ କାଟିଦେଲ। ତେଣୁ ଶିବ ଏହା ଦେଖି ମହାଲକ୍ଷ୍ମୀକି କହିଲେ, ଯେଉଁ ସ୍ତନ ବାମ ସ୍ତନକୁ ତୁମେ କାଟିଲ ଆଉ ଯେଉଁ ଜାଗାରେ ସେ ପଡ଼ିଲା, ସେଇ ମାଟିରୁ ଏକ ସୁନ୍ଦର ବେଲବୃକ୍ଷ ସୃଷ୍ଟି ହେବ ଆଉ ସେଇ ବେଲପତ୍ର ମୋ ମୁଣ୍ଡ ଉପରେ ଶୋଭା ପାଇବ ବା ପୂଜା ପାଇବ। ସେହିଦିନ ଠାରୁ ବେଲବୃକ୍ଷ ଗଛ ଉତ୍ପତ୍ତି ଲାଭ କଲା ଏବଂ ବେଲପତ୍ର ଶିବଙ୍କ ମୁଣ୍ଡରେ ପୂଜା ପାଇଲା। ମାଙ୍କର ଯେଉଁ ଉଦାର ଭଲ ପାଇବା ସାରା ଯୁଗ ଯୁଗକୁ ଜଣାଇ ଦେଲା ଏବଂ ବେଲବୃକ୍ଷର ଉତ୍ପତ୍ତିର କାରଣ ସାଜିଲା। ତେଣୁ ନାରୀକୁ ସମ୍ମାନ କରିବା, ନାରୀକୁ ଭଲ ପାଇବା ସମସ୍ତଙ୍କର କର୍ତ୍ତବ୍ୟ। ନାରୀ ହେଉଛି ଏକ ମା ଦୁର୍ଗା, ନାରୀ ହେଉଛି ଏକ ଜନନୀ। ସେଇ ନାରୀଠୁ ଆମର ଜନ୍ମ, ସେଇ ନାରୀଠାରୁ ହିଁ ଆମର ଶେଷ। ତେଣୁ ପ୍ରତ୍ୟେକ ନାରୀକୁ ସମ୍ମାନ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।